ପ୍ରତାରଣା ଆମେ ଦେଖିନୁ ବୋଧେ ସମଗ୍ର ବିଶ୍ୱରେ ଏମିତି ଏକ ପ୍ରତାରଣା ଥିବ ଯେଉଁଠି ମହାମହିମ ରାଷ୍ଟ୍ରପତି ପାଠ ପଢ଼ିଥିଲେ ସେ ହକ୍ ମାଗୁଛନ୍ତି ଗୁରୁ, ଶିକ୍ଷାଦାନ ବ୍ୟାହତ ହେଉଛି, ସରକାର ଏମାନଙ୍କୁ ପ୍ରତାରଣା କରିଛନ୍ତି, ସେଇଥିପାଇଁ ନ୍ୟାୟ ମାଗିବାକୁ ହକ୍ ମାଗିବାକୁ ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଲର୍ଣ୍ଣିଂ କ୍ୱାଲିଟି ଆଉଟକମ୍ ସେତେବେଳେ ବାହାରିବନି ଯେ ପର୍ଯ୍ୟନ୍ତ ଶିକ୍ଷକ ମାନେ ଏମିତି ରାଜରାସ୍ତାରେ ପ୍ରତାରିତ ହେଇକି ବସୁ। ଦେଖନ୍ତୁ ମହାପଞ୍ଚାୟତ ହକ୍ ମାଗୁଛନ୍ତି ଗୁରୁ, ରବିବାର ରାତି 8:00।